ନିର୍ମଳଝଡ଼ ସିପିଆଇ କାର୍ଯ୍ୟାଳୟଠାରେ ଅଖିଳ ଭାରତ କୃଷକ ସଭାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଅଖିଳ ଭାରତ କୃଷକ ସଭାର ଜିଲ୍ଲା ସମ୍ମିଳନୀ ଲାଗି ପ୍ରସ୍ତୁତି ବୈଠକ ଆଜି ଅର୍ଥାତ୍ ଗୁରୁବାର ପୂର୍ବାହ୍ନ 11:00 ସମୟରେ ନିର୍ମଳଝଡ଼ସ୍ଥିତ ସିପିଆଇ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ନିର୍ମଳଝଡ଼ସ୍ଥିତ କାଳିଚରଣ ଭବନ ସିପିଆଇ କାର୍ଯ୍ୟାଳୟଠାରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏନ୍ ବରପାଲିଠାରେ ଆସନ୍ତା ମଇ 22 ଓ 23 ତାରିଖରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ହେବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଏହି ସମ୍ମିଳନୀରେ ଜିଲ୍ଲାରୁ ପ୍ରାୟ 200ରୁ ଅଧିକ ପ୍ରତିନିଧି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଠାରେ କୃଷକଙ୍କ ସମେତ କୃଷିର ବିଭିନ୍ନ ଅସୁବିଧା ବିଷୟରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଅଖିଳ ଭାରତ କୃଷକ ସଭାର ସଭାପତି ଶ୍ରୀହର୍ଷ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଭାରତୀୟ କ୍ଷେତ ମଜଦୁର ୟୁନିୟନ୍ର ଜିଲ୍ଲା ସଭାପତି ରଘୁନାଥ ଗୌଡ଼, ଆଇନଜୀବୀ ସୀମାଞ୍ଚଳ ବେହେରାଙ୍କ ସହ ଅଶୋକ ପଲାଇ ପ୍ରମୁଖ ଉପସ୍ଥିତ ଥିଲେ।